ଆମର ପଲେ ଆଇଲେ ଆଜି ଦୀପାଳି ଆଉଛେ ନା ପିଲେ ଏଇଟା କରା ହଉଛେ ଦେଖନ୍ତୁ ଛିଡ଼ବା ଛିଡ଼ବା ତାର ଛିଡ଼ ଦୀପାଳି ଆସୁଛନ୍ ବୋଲି ଏଇଟା ପଲେ ଆଉଛନ୍ ସବୁ କରୁଛନ୍ ଗାଲି ଦେ ନିଜର ଘରଟା ସବୁ ପର୍ସନାଲ ସବୁ ଦେଖ ଗଛ ମାନେ କିଏ କରୁଛନ୍ ଏଇଟା ଛାଡ଼ମୁ ନା ୟୁଟ୍ୟୁବରେ ଘର କାମ ମତଲବ ଏଟା ହଁ ବୋଲେ ଆମର ସେଠି ବି ତ ମୁଁ ଲୋକ